ମୁଁ ବିଦ୍ୟାଧର ମହାନ୍ତି राज्य अणसंगठित श्रमिक कांग्रेस अध्यक्ष। ଆପଣ ଜଣେ କଂଗ୍ରେସର ଟାଣୁଆ ନେତା। ବର୍ତ୍ତମାନ ଯେଉଁ ପ୍ରଦୂଷଣ ଆମ କଳିଙ୍ଗନଗର ବିଶେଷ କରି ଯାଜପୁର ଜିଲ୍ଲାରେ ତଥା ରାଜ୍ୟରେ ପ୍ରଦୂଷଣ ଭାର ଦିନକୁ ଦିନ ବୃଦ୍ଧି ପାଉଛି। ମାନେ ବନ ବିଭାଗ ପକ୍ଷରୁ ଗଛ ଲଗାହେଉଛି, କିନ୍ତୁ ସେ ଗଛ କିଛି କାମ ଦେଉନି। କେଉଁଠି ବି ଗଛ ଅଛି ତ କେଉଁଠି ଗଛ ନାହିଁ। ଆ ସମ୍ପର୍କରେ ଆପଣ ଟିକେ ସୁରକ୍ଷା ଧାରଣା ଆମ ଦେବେ କି ଆମ ଟିଭି କି? धन्यवाद। ମୁଁ ଓନା ଏବଂ ଡୋମାନି ଟିଭି ପ୍ରଥମେ ସ୍ୱାଗତ କରୁଛି। ଯାଜପୁର ଜିଲ୍ଲାର କଳିଙ୍ଗନଗର ଏସିଆ ମହାଦେଶର ବୃହତ ଶିଳ୍ପନଗରୀ। ଏ ବୃହତ ଶିଳ୍ପନଗରରେ ବର୍ତ୍ତମାନ ବିଷ ବଳୟ ହୋଇଛି। ଆପଣମାନେ ଜାଣିଛନ୍ତି ଜଙ୍ଗଲ କ୍ଷୟ କରାହୋଇଛି, ରାସ୍ତାଘାଟରେ ବ୍ୟାପକ ଭାବରେ ଗଛ କଟା ଚାଲିଛି। ଭାରତବର୍ଷର ବର୍ତ୍ତମାନ ପ୍ରଦୂଷଣ ଯାହା ବର୍ତ୍ତମାନ ଦେଖାଦେଇଛି, ବର୍ତ୍ତମାନ 39 ରୁ 45 ଡିଗ୍ରୀ ବର୍ତ୍ତମାନ ଉତ୍ତାପ। ଯଦି 60 ହେଇଯିବ ଲୋକ ବଞ୍ଚିବେନି, ନିଆଁରେ ଜଳିଯିବେ। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆମେ ବର୍ତ୍ତମାନ 42ରେ ପହଞ୍ଚିଲୁଣି। ଆମେ ଯଦି 50 ଉଠିବୁ ତ ଆମେ ମରିଯିବୁ କାଲି ସକାଳୁ। ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଟିଭିକି ସ୍ୱାଗତ କରୁଛି। ଅନେକ ସମୟରେ ପ୍ରଦୂଷଣ ପାରାୟଣ ପରେ ଆପଣ ବାରମ୍ବାର ଦେଖାଇଛନ୍ତି। ଏଠି ଜଙ୍ଗଲ ବିଭାଗ ହେଉଛି ନିଷ୍କ୍ରିୟ। ଆପଣ ଏଠି ଫରେଷ୍ଟ ଡିପାର୍ଟମେଣ୍ଟରେ ଜଙ୍ଗଲ ରାଜ ଚାଲିଛି, ବନ ବିଭାଗରେ ଜଙ୍ଗଲ ରାଜ ସେନ୍ସ ହେଉଛି ଆପଣ ଏଇଠି ରେଞ୍ଜ ଅଫିସ ଅଛି, କେଉଁଝରରେ ଡିଏଫଓ ବସିଛନ୍ତି, ଏପଟରେ ଆଠଗଡ଼ରେ ଜଣେ ଡିଏଫଓ ବସିଛନ୍ତି, ରାଜ୍ୟରେ ପିସିସିଏଫ୍ ଅଛନ୍ତି। କେହି ଏଥିରେ ନାହାନ୍ତି, ଜିଲ୍ଲା ପ୍ରଶାସନ ନୀରବ। ମୋ କହିବା କଥା, ଯେଉଁ କଳକାରଖାନା ହେଉଛି, ଯେତେ ଏକରର ଜମି ଆପଣ ନେବେ, ସେଇ ଜମି ଅନ୍ୟ ଜାଗାରେ ଏକ ଜଙ୍ଗଲ ସୃଷ୍ଟି କରିବେ। କୁହନ୍ତୁ କେଉଁ ଭିଲେଜ, କେଉଁ ଗ୍ରାମାଞ୍ଚଳରେ ଯେଉଁ ଗଛ କାଟୁଛନ୍ତି ହଜାର ହଜାର ସଂଖ୍ୟାରେ, କେଉଁ ଜାଗାରେ ଜଙ୍ଗଲ ତିଆରି କରାହେଇଛି ଗ୍ରାମର, ଇଏ ହେଇନାହିଁ। ଅପରପକ୍ଷରେ ଏଠି ଚାରା ରୋପଣ କରାଯାଉଛି, ବିକ୍ରି ହେଉଛି ପଇସାରେ। ଏଠି ଗଛ ବୃକ୍ଷରୋପଣ କରାଯାଉନାହିଁ, ଗଛ ବିକ୍ରି ହେଉଛି, ଲୋକଙ୍କୁ ହେଉଛି ଗଛ ନିଆଯାଉ। ତାହେଲେ ଏ କୋଟି କୋଟି ଟଙ୍କା ସ୍କାମ୍ର ଉତ୍ତରଦାୟୀ ହେବେ କିଏ? ମୁଁ କହିବାକୁ ଚାହେଁ, ମାନ୍ୟବର ନୂଆ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଆଜି ଜଙ୍ଗଲ ମନ୍ତ୍ରୀ ଏବେ ନୂତନ ଭାବରେ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କେଉଁଝର ଜିଲ୍ଲାର, ତାଙ୍କ କେଉଁଝର ଜିଲ୍ଲାରେ ବି ଜଙ୍ଗଲ ବର୍ତ୍ତମାନ କ୍ଷୟ ହେଉଛି। ରାସ୍ତାରେ ବ୍ୟାପକ ଗଛ କଟା ହେଉଛି, କଳକାରଖାନା ନାଁରେ କଟା ହେଉଛି, ବୃକ୍ଷରୋପଣ କରାଯାଉନାହିଁ। ଭାରତବର୍ଷରେ ବର୍ତ୍ତମାନ ଦେଖାହେଇଛି 5000 କୋଟି ବୃକ୍ଷରୋପଣ କରିବା କଥା, ମାନେ ମଣିଷ ଜୀବନ ବଞ୍ଚିପାରିବ ନାହିଁ। ଆଜିର ବିଷ ବଳରେ କଳିଙ୍ଗନଗର। ଏଥିପାଇଁ ଜିଲ୍ଲା ପ୍ରଶାସନ ନ କଲେ ଏ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଜଙ୍ଗଲ ରାଜ ଚାଲିଛି, ଏ ଜଙ୍ଗଲ ରାଜ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ବାଧ୍ୟ ହବୁ। କାହିଁକି? ଯିଏ ଫରେଷ୍ଟ ଡିପାର୍ଟମେଣ୍ଟର ଦୁର୍ନୀତିରେ ରହି ସସ୍ପେଣ୍ଡ ହେଇଛନ୍ତି, ଦୁର୍ନୀତିରେ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇଛି, ସେ ପ୍ରମୋସନ ହଉଛନ୍ତି। ଇଏ କି ଡିପାର୍ଟମେଣ୍ଟ? କୋଟି କୋଟି ଟଙ୍କା ଏ ଡିପାର୍ଟମେଣ୍ଟ ପାଇଁ ଖର୍ଚ୍ଚ ହେଉଛି, ତାର କିଛି ଭରଣା ନାହିଁ। ଆରଟିଆଇ ଆକ୍ଟରେ ବହୁତ କର୍ମୀ ମଧ୍ୟ ମାଗୁଛନ୍ତି, ତାର ହିସାବ ଦେଇ ପାରୁନାହାନ୍ତି। ଏଠି ସେମାନେ ଆୱାରନେସ୍ କରି ଗଛ ଲଗେଇବା କଥା। ଚାରା ରୋପଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବୃକ୍ଷରୋପଣ କରାହେଉଛି। ପ୍ଲାଣ୍ଟ ମାନେ ସିଆରଏସ୍ ପ୍ରୋଗ୍ରାମରେ ମିଛରେ କହୁଛନ୍ତି ଆମେ କରୁଛୁ। ଜିଲ୍ଲାପାଳ ନୀରବ, ଜିଲ୍ଲା ପ୍ରଶାସନ ନୀରବ। ତେଣୁ ଆବଶ୍ୟକ এই ସିଜନ ପୂର୍ବରୁ ବ୍ୟାପକ ଭାବରେ ବୃକ୍ଷରୋପଣ କରିବା ପାଇଁ ଉଦ୍ୟମ କରାଯାଉ। ଜଙ୍ଗଲ ବିଭାଗର ଜଙ୍ଗଲ ରାଜ ବନ୍ଦ କରାଯାଉ। ଜଙ୍ଗଲ ବିଭାଗ ଜଙ୍ଗଲ ରାଜ କରିବ ନାହିଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆକୁ ଗୁରୁତର ଭାବରେ ବିଚାର କରିବେ, ଜିଲ୍ଲା ପ୍ରଶାସନ ଏଥିପାଇଁ ଗୁରୁତର ବିଚାର କରିବେ, ଜଙ୍ଗଲ ବିଭାଗର ଯେଉଁ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ କରିବେ ଏବଂ ବୃକ୍ଷରୋପଣ ବ୍ୟାପକ କରିବେ। ଚାରା ରୋପଣ ପାଇଁ ଏକ ଆୱାରନେସ୍ ପ୍ରୋଗ୍ରାମ କରିବେ, ମାଗଣାରେ ଲୋକଙ୍କୁ ଗଛ ଦାନ କରିବେ ଘର ଘର। ତାହେଲେ ମଣିଷ ଜୀବନ ବଞ୍ଚିପାରିବ, ନହେଲେ ମଣିଷ ବିଷ ବଳ ଭିତରେ ଜୀବନ ଯିବ ଆମ ଅଞ୍ଚଳରେ। ଏ ଆମର ଆପଣଙ୍କ ଟିଭି କୋଉଠି କରିଛନ୍ତି, କୋଉଠି ଗଛ ଟିକେ ଯାଆନ୍ତୁ, ଆପଣ ଯାଆନ୍ତୁ ଯାଜପୁର ଜିଲ୍ଲାରେ ଦେଖିବେ, କଳିଙ୍ଗନଗର ପାଖରୁ ଦଶରଥପୁର କଇଁଆଗୋଲା ଯାଆନ୍ତୁ, ଏପଟେ ଚଣ୍ଡିଖୋଲ ବଡ଼ଚଣା ଯାଆନ୍ତୁ, କାଠପାଳ ପର୍ଯ୍ୟନ୍ତ କୋଉ ଗଛ ଲଗେଇଛନ୍ତି କୋଉଠି ଫରେଷ୍ଟ ଡିପାର୍ଟମେଣ୍ଟ? ଇଟ୍ ଇଜ ଏ ଫ୍ରଡ୍ ଡିପାର୍ଟମେଣ୍ଟ। ଫରେଷ୍ଟ ଡିପାର୍ଟମେଣ୍ଟ ଯେ ୱାର୍କିଂ ଆଜ୍ ଏ ଫ୍ରଡ୍ ଡିପାର୍ଟମେଣ୍ଟ ବ୍ୟାପକ କରାଯାଉ, ଆକୁ କ୍ରିୟାଶୀଳ କରାଯାଉ। ଫରେଷ୍ଟ ଡିପାର୍ଟମେଣ୍ଟରେ ରେଞ୍ଜର, ଡିଏଫଓ ଯେଉଁମାନେ ଅଛନ୍ତି, ସବୁ ଫରେଷ୍ଟ ବ୍ୟାପକ ଦୁର୍ନୀତି ଭିତରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଦୁର୍ନୀତିରେ ଯେଉଁମାନେ ଲିପ୍ତ ଅଛନ୍ତି
टंका रिकवरी करा जाऊ मोर आपण टीवी माध्यम आज दाबी मुझे आशा करुच्ची निरपेक्ष तदंत कले अनेक सत्य प्रकाश पाई पार मुझे धन्यवाद।